ପଟିଆରେ ରାଜ୍ୟ ସରକାର ନିଷ୍କ୍ରିୟ, ବାଘ ଘରେ ମିରିଗନାଟ, ପ୍ରାର୍ଥୀଙ୍କ ତାଲିକା ସଂଗ୍ରହ କରୁଛି ଆନ୍ଧ୍ର, ଡରାଉଛି ଧମକାଉଛି। ରାଜ୍ୟ ସରକାର କୋଟିଆରେ ଆନ୍ଧ୍ରର ଦାଦାଗିରି ଘଟଣାରେ ଚୁପ୍ ରହିବା ପରେ ଆନ୍ଧ୍ର ସରକାରଙ୍କ ଉତ୍ପାତ ବଢ଼ିଯାଇଛି। ଆନ୍ଧ୍ର ସରକାର ଏବେ ବିବାଦୀୟ କୋଟିଆ ପଞ୍ଚାୟତ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ଲାଗି ପଡ଼ିଛି। ଚତୁରତା ସହ କୋଟିଆରୁ ପ୍ରାର୍ଥୀଙ୍କ ତାଲିକା ସଂଗ୍ରହ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଆନ୍ଧ୍ର ସିଆଇଡି ରାମାରାଓ ପୂର୍ବରୁ ସୂଚନା ନଦେଇ ହଠାତ୍ ପଟାଙ୍ଗୀରେ ପହଞ୍ଚିଥିଲେ। ପଟାଙ୍ଗୀ ଥାନା ଏବଂ ବ୍ଲକ ପ୍ରଶାସନ ପାଖରେ ନିର୍ବାଚନ ସମ୍ବନ୍ଧୀୟ ତଥ୍ୟ ମାଗିଥିଲେ, ତେବେ ପଟାଙ୍ଗୀ ପ୍ରଶାସନ ତଥ୍ୟ ଦେବାକୁ ମନା କରିଥିଲେ ଏବଂ ଜିଲ୍ଲାପାଳଙ୍କ ପାଖରୁ ତଥ୍ୟ ମାଗିବାକୁ କହିଥିଲେ। ପଟାଙ୍ଗୀ ତହସିଲ ଅଧିକାରୀ କହିଛନ୍ତି, ଯେଉଁମାନେ ବିଶୃଙ୍ଖଳା କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆନ୍ଧ୍ରର ପୁଲିସ ପର୍ସନାଲ ପଚାରିଲେ ସେମାନେ କୋଉଠୁ ଆସିଛନ୍ତି, କହିଲେ ଆମେ ସାଲୁରୁ ଆସିଛୁ, ଆଉ ତାଙ୍କୁ ଗୋଟେ ସବ୍ ଇନ୍ସପେକ୍ଟର ନା ପାରସ ଓଆଇସି ଅଫିସର ଇନଚାର୍ଜ, ତା ସଙ୍ଗେ ଦୁଇଟା ପୁଲିସ ପର୍ସନାଲ ଆସିଥିଲେ, ମୋତେ କିଛି ତଥ୍ୟ ମାଗିଲେ ଇଲେକ୍ସନ ପଞ୍ଚାୟତ ଇଲେକ୍ସନ ମ୍ୟାଟର ଉପରେ, ଯେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କେମିତି ମଧ୍ୟ ପଠାଉଛନ୍ତି ଆମ ପାଖେ, ଏଇଟା ଠିକ୍ ନାହିଁ। ଆଉ ଯଦି ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ନିଶ୍ଚୟ କଲେ ତାଙ୍କର ଗୋଟେ କାର୍ଯ୍ୟ ଥାଉଛି, ଆମେ କ'ଣ କରୁ ନା କଲି, ଆମ ରାଜ୍ୟ ଭିତରେ ଆମେ ଶାନ୍ତିରେ ରହିବୁ ଆମ ଲୋକମାନଙ୍କୁ ଧରିକିରି, କିନ୍ତୁ ସେମାନେ ଆସିକି ଯେଉଁ ଆମର ତଥ୍ୟ ମାଗୁଛନ୍ତି ସବୁ କରୁଛନ୍ତି, ଏଇଟା କରିବା କଥା ନାହିଁ। ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟାକୁ ଭଣ୍ଡୁର କରିବା ପାଇଁ ଆନ୍ଧ୍ରର ଚାଲ, ଓଡ଼ିଶା କୋଟିଆରେ ନିର୍ବାଚନ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ପ୍ରାର୍ଥୀଙ୍କୁ ଡରାଉଛି ଆନ୍ଧ୍ର, ଏଜେଣ୍ଟ ଜରିଆରେ ଧମକ ଚମକ ଦେଉଛି। ଆଶଙ୍କା କରାଯାଉଛି ନିର୍ବାଚନ ସମୟରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଉଛି। ସେପଟେ କେତେକ ଦଲାଲ ଆନ୍ଧ୍ର ପ୍ରଶାସନ ସହ ହାତ ମିଳାଇ କୋଟିଆ ପଞ୍ଚାୟତର ବିବାଦୀୟ ଗ୍ରାମପୁଞ୍ଜରେ ଜଙ୍ଗଲ ଜମିପଟା ବର୍ଜନ ଆରମ୍ଭ କରିଥିବା ସୂଚନା ମିଳିଛି। ଏପରିକି କୋଟିଆରେ 500ରୁ ଉର୍ଦ୍ଧ୍ୱ ଜଙ୍ଗଲ ଜମିପଟା ପ୍ରଦାନ କରିଛି ଆନ୍ଧ୍ର। ହିତାଧିକାରୀଙ୍କ ଜମା ଖାତାକୁ ଟଙ୍କା ଜମା କରିବା ପାଇଁ ଯୋଜନା କରିଥିଲା ଆନ୍ଧ୍ର। ମୁଁ କଟିଆ ମାଟି ପାଇଁ ବୋଲି ସଂଘର୍ଷ କରୁଛି, ତ ଆନ୍ଧ୍ର ଦଲାଲ ମାନେ ଏଠି ଆସିକିରି ଆମକୁ ଦଲାଲ ତାଲିକା ମାଗିବାର କିଛି ଅଧିକାର ନାହିଁ, କାରଣ ଆମେ ନାରୀମାନେ ଏକ ଅଛୁ, ଆଉ କଟିଆ ମାଟି ପାଇଁ ନିଶ୍ଚିତ ଭାବରେ ଆମେ ଲଢିବୁ। କଟିଆ ପଞ୍ଚାୟତବାସୀଙ୍କୁ ଆନ୍ଧ୍ର ମୁହାଁ କରିବାକୁ ପୁଣି ପ୍ରୟାସ ଆରମ୍ଭ କରିଛି ଆନ୍ଧ୍ର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତରେ ଆଗାମୀ 18 ତାରିଖରେ ଭୋଟ ଗ୍ରହଣ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କୋଟିଆର 13 ୱାର୍ଡ ମଧ୍ୟରୁ 12 ୱାର୍ଡରେ ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କେବଳ 10 ନମ୍ବର ୱାର୍ଡ ପାଇଁ 2 ଜଣଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ। ବର୍ତ୍ତମାନ 7 ଜଣ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି, ସମିତି ସଭ୍ୟ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କୋରାପୁଟ କୋଟିଆରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।